ଆଜି ହ୍ୟୁମାନ୍ ନେଚର୍ ବିଷୟରେ ପୁଣି ଆଉ ଗୋଟେ ବଡ଼ ଡିସ୍କଭରି ଯେଉଁଟା ମୁଁ କରିଛି। ଆ, ଆମ ମଣିଷମାନଙ୍କର ପାଖାପାଖି ବହୁତ ଲୋକଙ୍କର ଗୋଟେ ଟେଣ୍ଡେନ୍ସି ଥାଏ ଯେ ଏମିତି କେଉଁ ଜିନିଷ ଯାହା ଉପରେ ଆମର ବେଶୀ ଆଇଡ଼ିଆ ନଥାଏ ତା ଉପରେ ଆମେ ବକ୍ ହେବା ଷ୍ଟାର୍ଟ କରିଦିଅନ୍ତି। ଯେମିତିକି ମୋତେ ହ୍ୟୁମାନ୍ ନେଚର୍ ମଣିଷର ପ୍ରକୃତି ବିଷୟରେ ଜଣା ନାହିଁ କିଛି ବେଶୀ, କିନ୍ତୁ ଫିର୍ ବି ମୁଁ ମଣିଷ ପ୍ରକୃତି ବିଷୟରେ ଭିଡ଼ିଓ କହିଚାଲିଛି। ସେମିତି କିଛି ଲୋକ ଅଛନ୍ତି ଦୁନିଆରେ ଯେଉଁମାନଙ୍କର ଲାଇଫ୍ର କେଉଁ ଗୋଟେ ଆସ୍ପେକ୍ଟ ଉପରେ ବେଶୀ ନଲେଜ୍ ନାହିଁ, ଫିର୍ ବି ସିଏ ଅଧିକରୁ ଅଧିକା ତା ବିଷୟରେ ଡିସ୍କସନ୍, ତା ବିଷୟରେ ମାନେ ଭାଷଣ ଦେଇ ଚାଲିଛନ୍ତି, ଅନ୍ୟମାନଙ୍କୁ ସଜେସନ୍ ଦେଇ ଚାଲିଛନ୍ତି, ଯାହାର କୌଣସି ବି ଭ୍ୟାଲୁ ନାହିଁ। କିନ୍ତୁ ଆମେ ତାକୁ ପ୍ରତିବାଦ କରିବା ବଦଳରେ ବାସ୍ ଏଥିପାଇଁ ଶୁଣି ଦିଅନ୍ତି ଯେ ସିଏ ଜଣେ ବହୁତ ବଡ଼ ଲୋକ, କ'ଣ ଗୋଟେ କହିଦେଉଛନ୍ତି, ଏ କାନର ପରି ସେ କାନର ବାହାର କରିଦେବା, ତ କିଛି ଫରକ ପଡ଼ିବନି, ତ ଆମେ ତାଙ୍କ କଥାକୁ ଇଗ୍ନୋର କରିଦେବା ବାସ୍। କିନ୍ତୁ ଖାଲି ଇଗ୍ନୋର କରିଦେଲେ ହୁଏନି, ସବୁଥର ଇଗ୍ନୋର କରିଦେଲେ ଆମ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଏ ବେଳେବେଳେ ଯେ ବୋଧେ ସିଏ ଯାହା କହୁଛନ୍ତି ବୋଧେ ସେଇଆ ସତ। ଫର୍ ଏକ୍ଜାମ୍ପଲ୍, 2 ଦିନ ପୂର୍ବରୁ ମୋ ସହିତ ଜଣେ ମଉସା କଥା ହେଉଥିଲେ। ସିଏ କହୁଥିଲେ ଯେ ତୋ ଲାଇଫ୍ରେ ତୁ ସକ୍ସେସ୍ ପାଇବା କଷ୍ଟ ହେଇଯିବ। ରିଆଲିଟିରେ ମୁଁ ଏଯାଏଁ ଜବ୍ କରିନାହିଁ, ମୁଁ ଏବେ ବି ଜବ୍ର ସର୍ଚ୍ଚରେ ଅଛି, ଯଦି ମିଳିଗଲା ତ ବହୁତ ଭଲ କଥା, ନ ମିଳିଲା ତ ଦେଖିବା କ'ଣ କରିବା। କିନ୍ତୁ ସିଏ ମଉସା ଜଣକ କହୁଛନ୍ତି ତୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଆଗକୁ ଅଛି, ଆଗକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବୁ। ମୋର କହିବା କଥା ଯେ ଏ ଦୁନିଆରେ ଟୋଟାଲ୍ ପାଖାପାଖି ଆମେ କାଉଣ୍ଟ କଲେ 800 କୋଟି ଲୋକ ପୁରା ଏ ପୃଥିବୀରେ ଅଛନ୍ତି, ବସବାସ କରୁଛନ୍ତି, ନିଜର ଜୀବନ ଧାରଣ କରିକି ଅଛନ୍ତି। କ'ଣ ସେ 800 କୋଟି ଲୋକ ଖାଇବା ପାଇବା ପାଇଁ ତମ ଉପରେ ନିର୍ଭର କରୁଛନ୍ତି? ନା, ସେ 800 କୋଟି ଲୋକ ଯେଉଁ ବାଟେ ହେଲେ ନିଜର ଗୁଜୁରାଣ ମେଣ୍ଟେଇ ଦେଉଛନ୍ତି, ତାଙ୍କ ପେଟକୁ ଦାନା ଆସୁଛି। ସେ ଏଇଟା ତାଙ୍କୁ ଭାବିତେ ପଡ଼ୁନି ଯେ କାଲି ଦାନା ମିଳିବନି, କ'ଣ କରିବେ ସିଏ, ସେଇଟା ଆଗରୁ ତାଙ୍କ ଲାଇଫ୍ରେ ସେଟ୍ ହେଇକି ଅଛି, ଯେଉଁଥିପାଇଁ କି ତାଙ୍କୁ ବେଶୀ ଚିନ୍ତା କରିବାକୁ ପଡ଼ୁନି। ପୁରା ଦୁନିଆର ରେସ୍ପନ୍ସିବିଲିଟି ତ ଆମେ ନେଉନାହାନ୍ତି, ଆମକୁ ଖାଲି ଆମର ରେସ୍ପନ୍ସିବିଲିଟି ନେବାର ଅଛି। ତାହେଲେ ଆମେ ଏତେ କଥା କାହିଁକି ଚିନ୍ତା କରିବା? ଯେଉଁ ଜିନିଷ ଉପରେ ଆମର ନଲେଜ୍ ନାହିଁ ତା ଉପରେ ଏତେ ଭାଷଣ ଦେବାକୁ କାହିଁକି ଯିବା? ବହୁତ ବଡ଼ କଥା ଏଇଟା। ଯେଉଁ ଜିନିଷ ଉପରେ କେଉଁ ଗୋଟେ ଲୋକର ନଲେଜ୍ ଅଛି, ସେଇ ଲୋକର କଥା ଆମେ ଶୁଣିବା ଦରକାର। ଯାହାର କେଉଁ ଜିନିଷ ଉପରେ ନଲେଜ୍ ନାହିଁ, ତାହାର କଥାକୁ ଆମେ ଧ୍ୟାନ ଦେବା ଉଚିତ ନୁହେଁ। ଆଉ ଏମିତି କେଉଁ ଲୋକ ଯିଏ ସେ ଜିନିଷ ଉପରେ ନଲେଜ୍ ଦେଉଛି, ଯାହାର ତା ଉପରେ ନଲେଜ୍ ନାହିଁ, ତାକୁ ଆମେ ବରଂ ବାରଣ ନ କଲେ ବି ଆମେ ତାଠୁ ନିଜକୁ ଆଭଏଡ଼୍ କରିବା ଦରକାର। ଏବଂ ଆମେ ନିଜେ ଯଦି ସେମିତି କୌଣସି କଥା ଉପରେ ଆମର ଜ୍ଞାନ ନାହିଁ, ତାହେଲେ ଆମେ ସବୁବେଳେ ସେଠି ନିଜର ପାଟି ବନ୍ଦ ରଖିବା ଦରକାର। ଇଏ ଗୋଟେ ବହୁତ ବଡ଼ କଥା। ସମସ୍ତେ ବାସ୍ ଏଇଥିପାଇଁ କହିବା ଷ୍ଟାର୍ଟ କରିଦିଅନ୍ତି ଯେ ବୋଧେ ଭଗବାନ ତାକୁ ପାଟି ଦେଇଛି, କିନ୍ତୁ ଭଗବାନ ତାକୁ ପାଟି ଏଥିପାଇଁ ଦେଇନି ଯେ ସେ ସମସ୍ତଙ୍କୁ ଭାଷଣ ଶୁଣିବେ। ଭଗବାନ ତାକୁ ପାଟି ଏଥିପାଇଁ ବି ଦେଇଥାଏ ବେଳେବେଳେ ଚୁପ୍ ରହିଯିବା ପାଇଁ। ଆଉ ଗୋଟେ କଥା, କ'ଣ ସତରେ ଯେଉଁ 800 କୋଟି ଲୋକ ଏ ପୃଥିବୀରେ ଅଛନ୍ତି ସେମାନେ କ'ଣ ଉପାସ ମରୁଛନ୍ତି? ନା, ଦୁନିଆର କୁହନ୍ତି ନା ସବୁ ଲୋକ ଯିଏ ଜନ୍ମ ହେଇଛି ତାକୁ ତା ପାଟିକୁ ତା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ଉପରବାଲା ରାସ୍ତା ଖୋଜିକି ରଖୁଛି। 800 କୋଟି ଲୋକ ଯଦି ସିଏ ବଞ୍ଚି ପାରୁଛନ୍ତି, ତାହେଲେ ମୁଁ କାହିଁକି ନୁହେଁ? ତାହେଲେ ସମସ୍ତେ ଯଦି ସଫଳତା ପାଉଛନ୍ତି, ତାହେଲେ ଆମେ କାହିଁକି ନୁହେଁ? ବହୁତ ବଡ଼ କଥା ଇଏ। ଆମେ ରିଏଲାଇଜ୍ କରିପାରିବା ଦରକାର ଯେ ଇଏ ଜିନିଷ କ'ଣ, ୟାର ରିଲେଭାନ୍ସ କ'ଣ ଆମ ଲାଇଫ୍ରେ। ଆମର ଲାଇଫ୍ ସବୁବେଳେ, ଆମ ଜୀବନ ସବୁବେଳେ ଅନ୍ଧାରରେ ରହିବନି। ଦେଖିବା, ଯଦି ପୃଥିବୀ ଯଦି ଗୋଟେ ପଟ ବୁଲୁଛି, ଗୋଟେ ପଟ ଅନ୍ଧାର ତ ଆଉ ଗୋଟେ ପଟ ଆଲୁଅ ହେଉଛି, ଆର ପଟ ଅନ୍ଧାର ତ ଆର ପଟ ଆଲୁଅ। ସେମିତି ଆମ ଲାଇଫ୍ରେ ଇଏ ଅନ୍ଧାର ଯଦି ଅଛି, ତାହେଲେ ଅନ୍ଧାର ବି ସବୁଦିନ ନୁହେଁ, ଆଉ ଯଦି ଆଲୁଅ ଅଛି ତାହେଲେ ଆଲୁଅ ବି ସବୁଦିନ ନୁହେଁ। ତାହେଲେ ଏଇଟା ଭାବିବା
ଯେ କେଉଁ ଗୋଟେ ଜିନିଷ ଆମର ଏଯାଏଁ ମିଳିନାହିଁ ତାମାନେ ଆଗକୁ ବି ମିଳିବନି, ଏଯାଏଁ ଆମର ପ୍ରୋବ୍ଲେମ୍ ଅଛି ତାମାନେ ଜୀବନ ସାରା ଆମ ଲାଇଫ୍ରେ ପ୍ରୋବ୍ଲେମ୍ ହିଁ ହେବ, ଏଇଟା ଭାବିବା ପୁରା ବେକାର କଥା। ଆମେ ବରଂ ନିଜ ଲାଇଫ୍କୁ ଇମ୍ପ୍ରୁଭ୍ କରିବା ଦରକାର, ଅନ୍ୟମାନଙ୍କ ଲାଇଫ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଏମିତି କହିବା ଯେ ଅନ୍ୟ କାହା ଲାଇଫ୍ରେ କଷ୍ଟ ଆସିବ ଏହା ଭବିଷ୍ୟବାଣୀ କରିବା, ଏମିତି କେବେ କରିବା କଥା ନୁହେଁ। ଦ୍ୟାଟ୍ସ ଇଟ୍।